ମାଙ୍କୁ ନାହିଁ ପକ୍କା ରାସ୍ତା, ଏଯାଏ ହୋଇନି ବିଦ୍ୟୁତ ଯୋଗାଣ, ସ୍କୁଲ ଅଛି କିନ୍ତୁ ପାଠପଢା ଠପ୍, ଆବା ସେଠି ଦିବା ସ୍ୱପ୍ନ, କଚା ରାସ୍ତା ଉପରେ ମାଳମାଳ ଖାଲ, କେଉଁଠି ବଡ଼ ବଡ଼ ନାଳ ତ ପୁଣି କେଉଁଠି ଅଣଓସାରିଆ ପଥୁରିଆ ରାସ୍ତା, ସାମାନ୍ୟ ବର୍ଷା ହୋଇଗଲେ ଗମନାଗମନ ପୁରା ଠପ୍। ରାସ୍ତା ପାଖରେ ଦୁଇଟି ନାଳ ରହିଥିବାରୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ ଜଗନ୍ନାଥ ପ୍ରସାଦ ବ୍ଲକର ତଲଖମଣ ଗାଁ। ପ୍ରାୟ 50 ପରିବାର ବସବାସ କରୁଥିବା ଏହି ଗାଁକୁ ବିକାଶ ଆଜି ବି ସାତ ସପନ। ରାସ୍ତା କ'ଣ ଅଛି ଆଉ, ସବୁ ତ ଧୁଡ଼ା ଗାଡ଼ିଆ ହେଇକି ରହିଛି ଆଉ, ଚାଲିକି ଯିବା। ଏବେ ବର୍ଷା ପାଣି ଆଣିଲେ ଯେ ଗାଁ ରହିଲା ସେଠି ଏକା ରହିଲା, ନଦୀରେ ପାଣି ଆଣିଲେ କିଏ କୁଆଡ଼େ ଯିବାର ନା। ଆଜ୍ଞା, ଆମ ଗାଁରେ କରେଣ୍ଟ ନା, ରାସ୍ତା ନାହିଁ, ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ, ଏ ଅନ୍ଧକାର ଭଳିଆ ହେଇକି ଚଳି ଆସୁଛୁ। କିଏ ଡେଲିଭରି କିମ୍ବା ଏମିତି ରୋଗୀ ସିରିୟସ୍ ହେଲେ ଆମେ ନେବା ପାଇଁ ଭାରି କଷ୍ଟକର। ସାଇକେଲରେ କିମ୍ବା ଇଏ ଖଟରେ ବୋହିକି ନେଉଛୁ ସେମାନଙ୍କୁ। ଆଜ୍ଞା, ସେମାନଙ୍କୁ ଜଣଉଛୁ ହେଲେ ସେମାନେ କହୁଛନ୍ତି ଭୋଟ ଆମକୁ ଦିଅ, ତାପରେ କରେଣ୍ଟ ଆଣିଦେବୁ, ରାସ୍ତା ଦେବୁ। ଖାଲି ରାସ୍ତା ସମସ୍ୟା ନୁହେଁ, ଆଜି ପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ ସେବା ମଧ୍ୟ ପହଞ୍ଚି ପାରିନି। ସୋଲାର ଲାଇଟ୍ ପାଇଁ ଗାଁରେ ବ୍ୟାଟେରୀ ଲାଗିଛି, ହେଲେ ଲାଇଟ୍ ଅନ୍ କରିବାର କିଛି ସମୟ ମଧ୍ୟରେ ତାହା ଆପେ ଆପେ ବନ୍ଦ ହୋଇଯାଉଛି। ପକ୍କା ଘର ମଧ୍ୟ ପାଲଟିଛି ସାତ ସପନ। ଗାଁରେ ବିଦ୍ୟାଳୟ ଅଛି, ମାତ୍ର ସେଠାରେ ପାଠପଢା ଯାଉନି। କେବଳ ତାଳଖମଣ କାହିଁକି, ନିକଟ ମଣ୍ଡାପଥର ଓ ଡାଙ୍ଗିଭୂଇଁ ଗାଁର ମଧ୍ୟ ସମାନ ଦଶା। ବର୍ଷ ବର୍ଷ ଧରି ମୌଳିକ ସୁବିଧା ଯୋଗାଇଦେବା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ ସୁଦ୍ଧା ସରକାର ସମସ୍ୟାର ସମାଧାନ କରୁନଥିବା ଅଭିଯୋଗ ହୋଇଛି। ଆଜ୍ଞା, କ'ଣ କରିବୁ, ଏମିତି କାଦ ପାଣିରେ ଯାଉଛୁ, ସାଇକେଲ ଆଣିଲେ ବି ଗଡ଼େ ଚାଲି ଚାଲି ଯିବାକୁ ପଡ଼ୁଛି, ଗାଡ଼ି ଗୁଡ଼ା ବି ତ ଆସୁନି, ଆଉ ପେସେଣ୍ଟ ନେଲେ ଖଟିଆରେ ବୋହିକି ନେବାକୁ ପଡ଼ୁଛି ଖଜୁରପଲ୍ଲୀ ପର୍ଯ୍ୟନ୍ତ। ଆଉ କରେଣ୍ଟ ଦେବୁ ବୋଲି କହିଲେ କାହିଁ କରେଣ୍ଟ ଆସିଲା ନାହିଁ, କି ରୋଡ଼ ରାସ୍ତା କି ଶଙ୍ଖ କି କଲଭେଟ କେଉଁଟା ହେଲାନି, ଅଧା ରହିକି ବନ୍ଦ ହୋଇଗଲା। ଆଜ୍ଞା, ଯେଉଁଭଳିଆ ଅବସ୍ଥାରେ ଆମେ ଚଳୁଛୁ, କିନ୍ତୁ ଆଉ ନାହିଁ ନଥିବା ଆଗରେ ଚଳୁଛୁ। ଆଜ୍ଞା, କ'ଣ କରିବା, ଅନ୍ଧତ ଅମଳରୁ ଆମ ଜେଜେ ଗୋସେଇ ବାପା ହରିକେ ତ ଘର କରିକି ରହିଛନ୍ତି ଜଙ୍ଗଲ କାଟିକି, କିନ୍ତୁ ଆଜି ଯାକେ ସରକାର ଆମ ଏଇ ଗୋଟିଏ ୱାର୍ଡ଼ ତିନିଟା ଗାଁ ଆଜ୍ଞା 300 ଘର ବସ୍ତି କିନ୍ତୁ ଅଛୁ ଆଜ୍ଞା, କେଉଁ ସରକାର ବି ପଚାରିବାର ନାହିଁ। ଯଦି ସରକାର ଚାହିଁବେ ଯଦି ଆମକୁ ଶଙ୍ଖ ଗୋଟେ ଇଏ ନିର୍ମାଣ କରିବେ, ବର୍ତ୍ତମାନ ଆମକୁ ରାସ୍ତାଘାଟ ନିର୍ମାଣ କରିବେ, ବିଦ୍ୟୁତ ଦେବେ, ଯଦି ଆମେ ଚାହିଁବୁ ଯେ ବର୍ତ୍ତମାନ ଆମେ ଉପକୃତ ହେଲୁ ବୋଲି ଆମେ ସେଇ ଜିନିଷଟା ଆମେ ଇଏ କରିବା କଥା। ବିକାଶ ନାଁରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠି ସବୁ ଯେପରି ଦିବା ସ୍ୱପ୍ନ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସେବା କଥା ନ କହିଲେ ଭଲ। କିରୋସିନ ବତୀର ମିଞ୍ଜି ପିଞ୍ଜି ଆଲୁଅରେ ମଳିନ ପଡ଼ିଯାଉଛି ପିଲାଙ୍କ ଭବିଷ୍ୟତ, ତଥାପି ବି ଏଭଳି ଅବ୍ୟବସ୍ଥା ମଧ୍ୟରେ ଆଜି ମଧ୍ୟ ଦୁର୍ଗମ ଜୀବନ ବିତାଉଛନ୍ତି ଏହି ଅଞ୍ଚଳବାସୀ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।